ଆମେ ଯେତେବେଳେ କାମ ସାରି ଅଫିସରୁ ସନ୍ଧ୍ୟାବେଳେ ଘରକୁ ଫେରୁ ସେତେବେଳେ ମନରେ ଉଦାସ ଆସେ ଆଉ ଆମେ ଭାବୁ ଆଜି ବହୁତ କାମ କରିଦେ ଶରୀର ଟିକେ ଟାୟାର୍ଡ ହେଇଯାଇଛି କିଛି ସମୟ ରେଷ୍ଟ ଦରକାର। କିନ୍ତୁ କେବେ ଭାବିଛନ୍ତି ସେଇ ମଣିଷ ଯେତେବେଳେ ଆପଣଙ୍କର ଜନ୍ମ ହୋଇନଥିଲା ଯେତେବେଳେ ଆପଣ ଏ ଦୁନିଆକୁ ଆସିନଥିଲେ ସେଇ ଦିନରୁ ସେହି ମଣିଷ କାମ କରି କରି ଆଜି ଯାଇ ଆସିଛି କି ଥକିନି କି କେବେ ବି ଅଟକି ଯାଇନି। ସେ କେବେ ବି କହିନି ଆଜି ମୋତେ କ୍ଳାନ୍ତ ଲାଗୁଛି କି ଆଜି ମୋତେ ଅବଶ୍ୟ ଲାଗୁଛି। ସେ କେବେ ବି ଅବସର ନେଇନି କି ସେ କେବେ ବି ଆରାମ ଚାହିଁନି। କେବଳ ଏତିକି ଚାହିଁଛି ଆପଣଙ୍କ ମୁହଁରେ ଛୋଟ ମୁସ୍କାନ। ଆଉ ସେ କିଏ ଜାଣିଛନ୍ତି? ସେ ହେଉଛି ଆମର ବାପା।